ନମସ୍କାର, welcome to my Prashant Education channel. ଆଜି ଆମେ ଆବ୍ରାହମ ଲିଙ୍କନଙ୍କ ବିଷୟରେ ଜାଣିବା। ଆବ୍ରାହମ ଲିଙ୍କନ ରାସ୍ତାର ପିଲାରୁ ରାଷ୍ଟ୍ରପତି ହୋଇଥିଲେ। ସଞ୍ଜ ସମୟ, ପିଲାମାନେ ଖେଳ ସାରି ଘରକୁ ଫେରୁଥାନ୍ତି। ସେଇ ପିଲାମାନଙ୍କ ଭିତରେ ଥିଲା ପିଲାଟିଏ। ବାଟରେ ପିଲାଟିଏ ଘୋଡ଼ାଟିଏ ଦେଖିଲା। ଆଉ କାହାର ନଜର ସେ ଆଡ଼କୁ ନାହିଁ। ଏକା ଘୋଡ଼ାଟି ବୁଲୁଥିବା ଦେଖି ସେ କହିଲା, "ଆରେ ଦେଖ, ଏ ଘୋଡ଼ାଟି ଏକା କେମିତି ବୁଲୁଛି? ଏ କାହା ଘୋଡ଼ା? ଏହାର ମାଲିକ ଗଲେ କୁଆଡ଼େ?" ସାଙ୍ଗ ପିଲାଏ କହିଲେ, "କୌଣସି ମଦୁଆ ଲୋକର ଘୋଡ଼ା ହୋଇଥିବ। ଘୋଡ଼ାଟିକୁ ଛାଡ଼ି କେଉଁଠି ନିଶାରେ ଗଡ଼ୁଥିବ। ନଚେତ୍ ଘୋଡ଼ା ପିଠିରେ ଜିନ୍ ଥାଇ ସେ ଏକା କ୍ୟାଁ ବୁଲନ୍ତା?" ପିଲାଟି କହିଲା, "ଚାଲ, ସଭିଏଁ ସେଇ ଲୋକଟିକୁ ଖୋଜିବା।" ସାଙ୍ଗମାନଙ୍କ ଭିତରୁ ଜଣେ କହିଲା, "ଆରେ, ରାତି ହେବାକୁ ବସିଲାଣି, ଏବେ ଆମେ ତାକୁ ଖୋଜିବା?" "ନା ବାବା ନା, ତୁ ଏକା ସେ ମଦୁଆକୁ ଖୋଜୁଥା, ଆମେ ସମସ୍ତେ ଘରକୁ ଚାଲିବୁ।" ଏହା କହି ସାଙ୍ଗ ପିଲାମାନେ ଯେଝା ଘରକୁ ଫେରି ଆସିଲେ। ତ ୟା ଭିତରେ ପିଲାଟି ଭାରି ଦୟାଳୁ ଥିଲା। ଅନାଥ ଦୁଃଖୀଙ୍କ ସେବା କରିବା, ପରକୁ ସାହାଯ୍ୟ କରିବାରେ ତାକୁ ଭାରି ଖୁସି ଲାଗୁଥିଲା। ଏହି କାମରେ ତାକୁ ଶାନ୍ତି ମିଳୁଥିଲା। ସେଥିପାଇଁ ସେହି ଅଜଣା ଲୋକଟିକୁ ଖୋଜିବାରେ ଲାଗିଗଲା। ସତକୁ ସତ କିଛି ଦୂରରେ କେହି ଜଣେ ତଳେ ପଡ଼ିଥିବା ସେ ଦେଖିପାରିଲା। ସେ ଲୋକଟି ପାଖରେ ଆସି ପହଞ୍ଚିଲା। ଦେଖିଲା, ଲୋକଟି ମଦ ନିଶାରେ ତଳେ ଗଡ଼ୁଛି। ସେ ତାକୁ ଉଠାଇଲା, ହେଲେ ଲୋକଟି ନିଶାରେ ବେହୋସ ହୋଇଥିଲା। ପିଲାଟି ଲୋକଟିକୁ ସେମିତି ଏକା ଛାଡ଼ିବାକୁ ଉଚିତ ମନେ କଲା ନାହିଁ। ସେ ତ ଛୋଟ ଛୁଆଟିଏ, ସେ କ'ଣ ଜଣେ ବଡ଼ ମଣିଷକୁ ଟେକି ପାରିବ କି? ଏଣୁ ସେ ଲୋକଟିକୁ ସେ ନିଜର ସମସ୍ତ ବଳ ଖଟାଇ ଟାଣି ଟାଣି ନିଜ ଘରକୁ ନେଇ ଆସିଲା। ପିଲାଟିର ଘରର ଅବସ୍ଥା କିଛି ଭଲ ନଥିଲା। ତା ବାପା ଜଣେ ଗରିବ ମୂଲିଆ ଥିଲେ। ମୂଲ ଖଟି ଯାହା ଆଣୁଥିଲେ, ସେଥିରେ ତାଙ୍କର ପରିବାର କଷ୍ଟରେ ଚଳୁଥିଲା। ସେଦିନ ସେ ତା'ର ଭାଗର ଖାଦ୍ୟତକ ସେଇ ଲୋକଟିକୁ ଖୁଆଇଦେଲା। ଶୋଇବା ପାଇଁ ନିଜ ବିଛଣାଟି ଦେଇ ସେ ତଳେ ଶୋଇଗଲା। ସକାଳ ହେଲା, ଲୋକଟିର ନିଶା ଛାଡ଼ି ଯାଇଥିଲା। ପିଲାଟିର ଦୟାପଣରେ ଲୋକ ଜଣକ ତା'ର ଖୁବ୍ ପ୍ରଶଂସା କଲା। ପିଲାଟିର ଏଇ ଭଲ ଗୁଣ ପାଇଁ ସେ ତାକୁ କିଛି ଧନ ପୁରସ୍କାର ଦେଲା। ହେଲେ ପିଲାଟି କ'ଣ କଲା ଜାଣ? ସେ ଧନକୁ ଜମା ଛୁଇଁଲା ନାହିଁ। ସେ ଲୋକଟିକୁ ଭବିଷ୍ୟତରେ ଏମିତି ଆଉ କେବେ ମଦ ନ ପିଇବାକୁ କଥା ଦେବା ପାଇଁ କହିଲା। ସେଇ ଅଜଣା ଲୋକଟି ପିଲାଟିର କଥାରେ ମଦ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଗଲା। ନିଜର ସଦ୍ଗୁଣ, ଦୟାପରାୟଣ ଏବଂ ମାନବ ପ୍ରତି ପ୍ରେମ ଭଳି ଭଲ ଗୁଣ ଯୋଗୁଁ ସେଇ ପିଲାଟି ଦିନେ ଆମେରିକାର ରାଷ୍ଟ୍ରପତି ହେବାର ଗୌରବ ଲାଭ କଲା। ରାସ୍ତାରେ ବୁଲୁଥିବା ପିଲା ରାଷ୍ଟ୍ରପତି ହେବା କ'ଣ ସହଜ କଥା? ସେ ପିଲା ଜଣକ କିଏ ଜାଣ? ସେ ହେଉଛନ୍ତି ଆମେରିକାର ଜନପ୍ରିୟ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଏମିତି ପିଲାଏ ବଡ଼ ଲୋକଙ୍କ ପିଲାଦିନ କଥା ପଢ଼ି ପିଲାଟି ଦିନରୁ ତୁମେମାନେ ବି ତୁମ ଜୀବନକୁ ସେଇ ବାଟରେ ଗଢ଼ି ତୋଳିବ। ତୁମେମାନେ ବି ଦିନେ ତାଙ୍କ ଭଳି ବଡ଼ ଲୋକ ହୋଇପାରିବ। ଆଉ ପିଲାମାନେ, ସର୍ବଶେଷରେ ଏତିକି କଥା କହିବି, ତୁମେମାନେ ମନେ ରଖ, ପୃଥିବୀରେ ବା ଭାରତବର୍ଷରେ ଯେତେ ଜଣ ମହାନ ବଡ଼ ମଣିଷ ହେଇଛନ୍ତି ବା ମହାପୁରୁଷ ହେଇଛନ୍ତି, ସମସ୍ତେ ଗରିବ ଘରର ପିଲା ବା ବାପ ଛେଉଣ୍ଡ ମା ଛେଉଣ୍ଡ ବା ଅରଫାନ୍ ଚାଇଲ୍ଡ, ସେଇମାନେ ହିଁ ଦୁନିଆରେ ବଡ଼ ହେଇଛନ୍ତି। ତୁମମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, ମନରେ ଯଦି ଦୁଃଖ ଆସୁଥିବ, କଷ୍ଟ ଆସୁଥିବ, ଯନ୍ତ୍ରଣା ଆସୁଥିବ, ମୋର ବାପା ମରିଯାଇଛନ୍ତି, ମା ବଞ୍ଚିଛନ୍ତି, ଏକା ମା ବା କ'ଣ କରିବ? ମା ବଞ୍ଚିଛନ୍ତି, ବାପା ମରିଯାଇଛନ୍ତି, ବାପା ବଞ୍ଚିଛନ୍ତି, ମା ମରିଯାଇଛନ୍ତି, ବା କେଉଁ କେଉଁ ପିଲାର ଉଭୟ ବାପା ମା ମରିଯାଇଛନ୍ତି, ଅନାଥ, ଦୁନିଆରେ ସେ ଏକା ହେଇଯାଇଛି, ତଥାପି ସେ ହାରିଯିବନି। ଆପଣ ଯେତିକ ମହାପୁରୁଷଙ୍କ ଜୀବନୀ ପଢ଼ନ୍ତୁ, ଦେଖନ୍ତୁ, ବହୁ ବ୍ୟକ୍ତିଙ୍କର ବାପା ମା ନାହାନ୍ତି, ମାଉସୀ ପାଖରେ ବଢ଼ିଛନ୍ତି, ଅଜା ଆଈ ପାଖରେ ବଢ଼ିଛନ୍ତି ଏବଂ ବାପା ମା ନଥିବା ଲୋକ ଦୁନିଆରେ ଶ୍ରେଷ୍ଠ ବୈଜ୍ଞାନିକ ହୋଇପାରିଛନ୍ତି, ଶ୍ରେଷ୍ଠ ଲେଖକ ହୋଇଛନ୍ତି, ଶ୍ରେଷ୍ଠ ଗାଳ୍ପିକ ହୋଇଛନ୍ତି ଏବଂ ଶ୍ରେଷ୍ଠ ବଡ଼ ମଣିଷ ବା ମହାପୁରୁଷ ହୋଇଛନ୍ତି। ତେଣୁ ତୁମେ ଜୀବନରେ କେବେ ହାରିଯିବନି। ଆଉ ଆବ୍ରାହମ ଲିଙ୍କନ ଭଳି ଗୋଟେ ଗରିବ ଘରର ପିଲା, ଯିଏକି ଆଉ ସିଏ ରାସ୍ତାର ପିଲାରୁ ରାଷ୍ଟ୍ରପତି ହେଲା ଭଳି ଅତି ଗରିବ ଘରର ବାଳକ ଦିନେ ଆମେରିକା ପରି ଦେଶର ରାଷ୍ଟ୍ରପତି ହୋଇପାରିଥିଲେ। ଇଏ ହେଉଛି ବଡ଼ ମହାନ କଥା, ଯେଉଁଟାକି ମୁଁ ତୁମମାନଙ୍କୁ ପରବର୍ତ୍ତୀ ସମୟରେ ବା ମୋ ପୂର୍ବ ଭିଡ଼ିଓ ମାନଙ୍କରେ ବି ମୁଁ ଗୋଟିଏ ଭିଡ଼ିଓରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଜଣେ ଗରିବ ମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଗରିବ ପ୍ରଧାନମନ୍ତ୍ରୀ, ଗୋଟେ ଗରିବ ଘରର ପିଲା, ଅରଫାନ୍ ଚାଇଲ୍ଡ ବା ବାପା ମରିଯାଇଥିବା ପିଲା, ସେ ଦିନେ କେମିତି ଆମ ଭାରତ ବର୍ଷର ଜଣେ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ, ତାଙ୍କର ଗୌରବ ଏବେ ସୁଦ୍ଧା ରହିଛି। ସମସ୍ତେ ତାଙ୍କର ସଚୋଟ ପଣିଆ, ତାଙ୍କର ବଡ଼ ପଣିଆ, ତାଙ୍କର ଉଦାରତା ମନୋଭାବ ପାଇଁ ସମସ୍ତେ ତାଙ୍କ ପାଖର ନମସ୍ୟ ହୋଇ ରହିଛନ୍ତି। ସେଇ ମହାନ ମହାପୁରୁଷ ଭଳି ତୁମେ ଜଣେ ମହାନ ମହାପୁରୁଷ ହେବାକୁ ଚେଷ୍ଟା କର। ଏତିକି ମୋର ଶେଷ କଥା ରହୁଛି। ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।